ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବିଛାରାଶିଜାତ ବ୍ୟକ୍ତିବିଶେଷମାନଙ୍କର କିପରି ରହିଛି 2023 ମସିହାଟି। 2023 ମସିହାରେ ବିଛାରାଶିଜାତ ବ୍ୟକ୍ତିବିଶେଷଙ୍କର ଭାଗ୍ୟଫଳ ଆଲୋଚନା କରିବା ସହିତ ସେମାନଙ୍କର ଜୀବନରେ କିଭଳି ଶୁଭ ଅଶୁଭ ଆସୁଛି, କିପରି ସମସ୍ୟା ଆସୁଛି ଅଥବା କିଭଳି ଉନ୍ନତି କରୁଛନ୍ତି 2023 ମସିହାରେ, ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରିବା। ତେବେ ଏହି ଆଲୋଚନା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ଆପଣଙ୍କ ରାଶିର ରାଶିଫଳ ଏବଂ ଅନେକ ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ ତଥ୍ୟ ଉପଚାର ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିଛି 2023 ମସିହାଟି। 2023 ମସିହାର ପ୍ରାରମ୍ଭରୁ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଥିବାରୁ ସମସ୍ତ ପ୍ରକାର ଶୁଭ ଫଳ ଲାଭ ହେବ। ଏହି ସମୟ ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ, ପାରିବାରିକ ଶାନ୍ତି ବଜାୟ ରହିବ ତଥା ସମାଜରେ ସମ୍ମାନ ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ, ଲାଭବାନ ହେବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଉନ୍ନତି କରିବେ ତଥା କର୍ମ ନିଯୁକ୍ତି ସନ୍ଧାନରେ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଏହି ସମୟଟି ଶୁଭ ଫଳ ପ୍ରଦାନ କରିବ। ଏହି ବର୍ଷ ଜାନୁଆରୀ 17 ତାରିଖ ଠାରୁ ଶନି ମହାଗ୍ରହଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ ଫଳରେ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବର୍ଷ ସାରା ଶନି ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେଉଛି। ଅର୍ଥାତ୍ ଶନି ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେବା ଦ୍ୱାରା କର୍ମକ୍ଷେତ୍ରରେ ମାନସିକ ଚାପ, କର୍ମଚାପ ଲାଭ କରିବେ। କେତେକ କ୍ଷେତ୍ରରେ କର୍ମରେ ବାଧାଜାତ ହେବ ଏବଂ ସଫଳତା ଲାଭ ନିମନ୍ତେ ଅନେକ ପରିଶ୍ରମ ସ୍ୱୀକାର କରିବାକୁ ପଡ଼ିବ। ଏହି ବର୍ଷ ସାରା ଆପଣଙ୍କୁ ରାହୁ ଗ୍ରହଙ୍କର 10 ମାସ ଶୁଭ ଫଳ ଭୋଗ ହେବ ଏବଂ ଅନ୍ତିମ 2 ମାସରେ ରାହୁ ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେଉଛି ଏବଂ କେତୁ ମହାଗ୍ରହଙ୍କର ବର୍ଷ ସାରା ଆପଣଙ୍କ ଅନୁକୂଳ ଫଳ ଲାଭ ହେବ ନାହିଁ। ଏହି ବର୍ଷ ଜାନୁଆରୀ ମାସରେ ଆପଣଙ୍କର ଭ୍ରମଣର ସୁଯୋଗ ଲାଭ ହେବ, ବ୍ୟବସାୟୀମାନେ ଲାଭବାନ ହେବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରି ଆନନ୍ଦିତ ହେବେ ଏବଂ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଫେବୃଆରୀ ଓ ମାର୍ଚ୍ଚ ମାସରେ କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କର୍ମଜୀବୀମାନଙ୍କର ସ୍ଥାନାନ୍ତରିତ ହେବାର ସୁଯୋଗ ଲାଭ ହେବ ତଥା ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ଚିନ୍ତା ଦୂର ହେବ। ଏପ୍ରିଲ ମାସରେ ଆପଣଙ୍କର ସୁଯୋଗ କିଛିଟା ଆପଣଙ୍କ ପାଖକୁ ଆସି ହାତଛଡ଼ା ହୋଇଯାଇପାରେ ତଥା ଏହି ମାସରେ ଆପଣଙ୍କୁ କର୍ମକ୍ଷେତ୍ରରେ କିଛିଟା ବାଧା ମଧ୍ୟ ଜାତ ହୋଇପାରେ। ମେ ଏବଂ ଜୁନ ମାସରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଉଦ୍ବେଗଜନକ ରହିବ ଏବଂ ସାମାନ୍ୟ ଶ୍ରମ ମଧ୍ୟ ଆପଣଙ୍କୁ ଅଧିକ ସ୍ୱୀକାର କରିବାକୁ ପଡ଼ିବ। ଜୁଲାଇ ଅଗଷ୍ଟ ମାସରେ ଆପଣଙ୍କର ପାରିବାରିକ ଅଶାନ୍ତି କିଛିଟା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟିକାରକ ହେବ, ମନ ଅଶାନ୍ତ ରହିବ, କାର୍ଯ୍ୟଚାପ ବୃଦ୍ଧି ପାଇବ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କର ଅଶୁଭ ଫଳ ସାମାନ୍ୟ ବୃଦ୍ଧି ଘଟୁଛି। ଏହି ମାସରେ ଆପଣଙ୍କର କେହି ନିକଟ ସମ୍ପର୍କୀୟ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିପାରନ୍ତି ତଥା ଭାତୃସ୍ଥାନୀୟ କେହି ବ୍ୟକ୍ତି ଆପଣଙ୍କ କାର୍ଯ୍ୟରେ ବାଧାଜାତ କରିପାରନ୍ତି। ଆପଣଙ୍କର ସମାଲୋଚକମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଅନ୍ୟର ସମାଲୋଚନାକୁ ଆପଣ ମନକୁ ନିଅନ୍ତୁ ନାହିଁ, ନଚେତ ଆପଣଙ୍କର ମନ ଅଧିକ ଭାରାକ୍ରାନ୍ତ ହୋଇଯିବ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କର ଉତ୍ସବାଦି କାର୍ଯ୍ୟରେ ସେଭଳି ଭାବରେ ଆପଣ ଆନନ୍ଦ ଅନୁଭବ କରିପାରୁନାହାନ୍ତି, ଯେହେତୁ ଆପଣଙ୍କର ଏହି ସମୟରେ କିଛିଟା ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ଏହି ବର୍ଷରେ ଆପଣ ଯଦି କାହାକୁ କିଛି ଅର୍ଥ ଦେଉଛନ୍ତି, ତେବେ ସାବଧାନତାର ସହିତ ବିଚାର ବିମର୍ଶ କରି ଦିଅନ୍ତୁ, ନଚେତ ଆପଣଙ୍କୁ ସେ ଅର୍ଥ ହରାଇବାକୁ ମଧ୍ୟ ପଡ଼ିପାରେ। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ରେ ସାମାନ୍ୟ ଅଭିବୃଦ୍ଧି ଘଟିବ ତଥା ଆପଣଙ୍କର ବ୍ୟୟ ମଧ୍ୟ ଅଧିକ କିଛି ଘଟିବ। କିଛି ଭ୍ରମଣର ସୁଯୋଗ ଲାଭ ହେବା ସହିତ ନୂତନ ବସ୍ତ୍ର ଓ ଭୂଷଣ କ୍ରୟ କରିବା ଦିଗରେ ମଧ୍ୟ ଆପଣ ଅଧିକ ବ୍ୟୟ କରିପାରନ୍ତି। ଏହି ବର୍ଷ ସାରା ବିଛା ରାଶିଜାତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉତ୍ଥାନ ପତନ ଦେଇ ଗତି କରିବ ତଥା କର୍ମ ନିଯୁକ୍ତି ସନ୍ଧାନରେ ଥିବା ଯୁବକ ଯୁବତୀମାନଙ୍କର ମଧ୍ୟ ପ୍ରଥମ 4 ମାସକୁ ଛାଡ଼ିଦେଲେ ଅବଶିଷ୍ଟ ମାସରେ କଠିନ ପରିଶ୍ରମ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ଚେଷ୍ଟା ଅଧିକ କରିବାକୁ ପଡ଼ିବ, ନଚେତ ସଫଳତା ଲାଭରେ ବିଳମ୍ବ ଘଟିବ। ଏହି ବର୍ଷ ସାରା ଆପଣଙ୍କର ବ୍ୟବସାୟୀମାନଙ୍କର ବ୍ୟବସାୟରେ ସତର୍କ ଦୃଷ୍ଟି ରଖି ସତର୍କତାର ସହିତ ବ୍ୟବସାୟ କରିବାକୁ ପଡ଼ିବ। ସମସ୍ତ ଦିଗକୁ ବିଚାର ବିମର୍ଶ କରି ଆପଣ କିଛି କୌଣସି ସ୍ଥାନରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଥିଲେ କରନ୍ତୁ, ନଚେତ କ୍ଷତିର ସମ୍ଭାବନା ଅଧିକ ରହିଛି। ବିଛା ରାଶିଜାତ ମହିଳାମାନଙ୍କ ପାଇଁ କିଛିଟା ସମସ୍ୟା ଏହି ବର୍ଷ ଆପଣଙ୍କ ପାଇଁ ଦେଖାଦେବ ତଥା ବିଛା ରାଶିଜାତ ଗୃହସ୍ଥ ତଥା ଚାଷୀମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ଲାଭର ଆଶା କମ୍ ରହିଛି। ପାରିବାରିକ ଅଶାନ୍ତି ଅଧିକ କିଛି ଦେଖାଦେଇପାରେ ଏବଂ ଆପଣଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଏହି ବର୍ଷ ଆପଣଙ୍କ ପାଇଁ ଆସିପାରେ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଯଦି ନିଜ ଜୀବନରେ ଏହି ସବୁ ଅଶୁଭ ଫଳକୁ ହ୍ରାସ କରି ଶୁଭ ଫଳରେ ଅଭିବୃଦ୍ଧି କରିବାକୁ ଚାହୁଁଥାନ୍ତି, ତେବେ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଉପବାସ ଗ୍ରହଣ କରନ୍ତୁ, ଉପବାସ ବୃକ୍ଷ ରଖନ୍ତୁ, ନଚେତ୍ ଏହି ଦିନ ସାତ୍ବିକ ଆହାର ଗ୍ରହଣ କରନ୍ତୁ। ମଙ୍ଗଳବାର ଦିନ ଯଦି ଆପଣ ହନୁମାନଙ୍କର ଦର୍ଶନ କରି ହନୁମାନଙ୍କ ପାଖରେ ଭୋଗ ନିବେଦନ କରିପାରୁଛନ୍ତି, ତେବେ ଅତି ଉତ୍ତମ। ଆପଣ ଏଇ 2023 ମସିହାରେ ଶିବଙ୍କର ଉପାସନା କରନ୍ତୁ। ଭଗବାନ ଶିବଙ୍କର 108 ଓମ୍ ନମ ଶିବାୟ ମନ୍ତ୍ର ପ୍ରତ୍ୟହ ଜପ କରିପାରିଲେ ଉତ୍ତମ। ନଚେତ୍ ସଂକ୍ରାନ୍ତି ଦିନ 108 ଓମ୍ ନମ ଶିବାୟ ମନ୍ତ୍ର ଜପ କରିବା ସହିତ ଶିବ ମନ୍ଦିରରେ ପୁଷ୍ପ ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭ ଫଳରେ ଦୂର ହେବ, ଅଶୁଭ ଫଳ ଦୂର ହେବ, ଶୁଭ ଫଳରେ ଅଭିବୃଦ୍ଧି ଘଟିବ। ଏହା ଥିଲା ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆସନ୍ତା 2023 ମସିହାର ଭାଗ୍ୟଫଳ। ଆପଣ ନିଜର ରାଶିଫଳ ସମ୍ବନ୍ଧରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲରେ ଆପଣ ଜାଣିପାରିବେ ଆପଣଙ୍କର ରାଶିର ରାଶିଫଳ, ତଥା ପ୍ରତ୍ୟେକ ମାସରେ ଆପଣଙ୍କ ରାଶିର ରାଶିଫଳ ମଧ୍ୟ ପ୍ରତ୍ୟେକ ମାସରେ ମୁଁ ଆପଣଙ୍କୁ ଜଣାଉଛି ଏହି ଚ୍ୟାନେଲ ମାଧ୍ୟମରେ। ତେବେ ନିଜର ରାଶିଫଳ ତଥା ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ବିଷୟରେ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଫଳରେ ଆଗକୁ ମୁଁ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ, ଯେଉଁ ସବୁ ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଉପସ୍ଥାପନା କରିବି, ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ତାହାକୁ ଜାଣି ନିଜ ଜୀବନରେ ଉପଯୋଗ କରିପାରିବେ। ନମସ୍କାର।